ନମସ୍କାର। ଏବେ ପାଚିଲା ଆମ୍ବ ଏବଂ ପଣସର ସମୟ ଧୀରେ ଧୀରେ ସରି ଆସିଲାଣି। ପାଚିଲା ତାଳ ମଧ୍ୟ ମିଳିବାକୁ ଆରମ୍ଭ କଲାଣି। ଯଦିଓ ସାରା ଓଡ଼ିଶାରେ ଏହି ପାଚିଲା ତାଳ ମିଳିଥାଏ, ଦେଖିବେ ଅଧିକାଂଶ ଲୋକ ତାଳ ସଜ ଖାଇବାକୁ ଯେମିତି ପସନ୍ଦ କରନ୍ତି, ପାଚିଲା ତାଳ ଖାଇବାକୁ ଏତେଟା ପସନ୍ଦ କରନ୍ତିନି। କିନ୍ତୁ ଓଡ଼ିଶାର ଉତ୍ତରାଞ୍ଚଳରେ ତାଳକୁ ନେଇକି ବିଭିନ୍ନ ପ୍ରକାରର ପିଠାପଣା ସବୁ ହୋଇଥାଏ। ଆଜି ସେହି ଭିତରୁ ମୁଁ ଆପଣମାନଙ୍କୁ ତାଳ କାକରା ତିଆରି କରିକି ଦେଖାଇବି। ତାଳରୁ ରସ କାଢ଼ିଲା ପରେ ତାକୁ ଭଲ ଭାବରେ ଫୁଟେଇ ନିଆଯାଏ। ସେଇ ଫୁଟିଗଲା ପରେ ମୁଁ ଏଇଠି ଗୋଟେ କପ୍ ବହଳିଆ ତାଳ ମଣ୍ଡ ନେଇଛି, ସେଥିରେ ଗୋଟେ କପ୍ ପାଣି ଦେଇକି ଚୁଲିରେ ବସେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ ଏଥିରେ ଅଳ୍ପ ଲୁଣ ଦେଉଛି, ତାପରେ ଅଧା କପ୍ ଚିନି ଦେଉଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଚିନି କମ୍ କି ବେଶୀ ଦେଇପାରିବେ। ତାପରେ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ଏବେ ମିଶାଇ ନେବା। ତାପରେ ଏହାକୁ କିଛି ସମୟ ଫୁଟିବାକୁ ରଖିଦେବା। ଏ ଦେଖନ୍ତୁ ଏବେ ଫୁଟି ଆସିଲାଣି। ଏବେ ଏହାକୁ ଟିକେ ଚଲାଇଦେବା, ତାପରେ ଚୁଲିର ଆଞ୍ଚକୁ ପୁରା କମ୍ କରିଦେବା। ତାପରେ ଏଥିରେ ଧୀରେ ଧୀରେ କରିକି ଚାଉଳ ଚୁନାକୁ ମିଶାଇବା, ଯେମିତି ଆମେ ସାଧାରଣ ଭାବରେ ଜନ୍ତୁଣୀ ବା ଖଳି କରିଥାଉ ଠିକ୍ ସେହିଭଳି ଅଳ୍ପ ଅଳ୍ପ କରିକି ଚାଉଳ ଚୁନା ଦେଉଥିବେ ଏବଂ ଏହାକୁ ଧୀରେ ଧୀରେ କରିକି ମିଶାଉଥିବେ। ଏଇଠି ମୁଁ ନେଇଥିବା 2 କପ୍ ତାଳ ରସରେ ପାଖାପାଖି 4 କପ୍ ହବ ଚାଉଳ ଚୁନା ଲାଗିଛି। ଆପଣମାନେ ଦେଖିକି ଏମିତି ଧୀରେ ଧୀରେ କରିକି ଚାଉଳ ଚୁନା ମିଶାଇବେ। ଏଭଳି ଭାବରେ ଲଗାତାର ଘାଣ୍ଟି ଚାଲିବେ। ଧୀରେ ଧୀରେ ଦେଖନ୍ତୁ ଜନ୍ତୁଣୀ ଆମର ହେଇଆସିଲାଣି। ଦେଖନ୍ତୁ ଏଇଭଳି ଭାବରେ ଖଳି ବା ଜନ୍ତୁଣୀ ଯେତେବେଳେ ପୁରା ହେଇଯିବ ସେତେବେଳେ ପର୍ଯ୍ୟନ୍ତ ଘାଣ୍ଟି ଚାଲିଥିବେ। ଏଇଟା ଭଲ ଭାବରେ ସିଝିଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା ଏବଂ ଏହାକୁ କିଛି ସମୟ ଥଣ୍ଡା ହେବାକୁ ରଖିଦେବା। ଏ ଦେଖନ୍ତୁ ଜନ୍ତୁଣୀ ଥଣ୍ଡା ହେଲା ପରେ ତାକୁ ଅଟା ଚକଟିଲା ଭଳିଆ ମୁଁ ଭଲ ଭାବରେ ଚକଟି ନେଇଛି, ସେଥିରୁ ଏଇଭଳି ଭାବରେ ଛୋଟ ଛୋଟ ଗୋଳା କରିନେଇଛି। ତାପରେ ଆମେ ଯେମିତି କାକରା ପିଠା କଢ଼ିଥାଉ ଠିକ୍ ସେହିଭଳି ଭାବରେ ପିଠା ଗୁଡ଼ିକୁ କଢ଼ି ନେବା। ବର୍ତ୍ତମାନ ଛାଣିବା ପାଇଁ କିଛି ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ଗଢ଼ିକି ରଖିଥିବା ପିଠା ଗୁଡ଼ିକୁ ଗୋଟେ ପରେ ଗୋଟେ ଛାଣି ନେବା। ଏହି ସମୟରେ ଚୁଲିର ଆଞ୍ଚକୁ ମିଡିୟମରୁ ହାଇ ଫ୍ଲେମରେ ରଖିବେ। ଗୋଟେ ପାଖ ନାଲି ହୋଇଗଲା ପରେ ତାକୁ ଏଇଭଳି ଭାବରେ ଓଲଟାଇଦେବା, ଆର ପାଖ ମଧ୍ୟ ନାଲି କରିକି ପୁରା ଭଲ ଭାବରେ ଛାଣିଦେବା। ଏ ଦେଖନ୍ତୁ ଗୋଟେ କାକରା ପିଠା ଆମର ହୋଇଗଲାଣି। ଏଇଭଳି ଭାବରେ ଗଢ଼ିକି ରଖିଥିବା ବାକି କାକରା ଗୁଡ଼ିକୁ ମଧ୍ୟ ଗୋଟେ ପରେ ଗୋଟେ ଛାଣିନେବା। ମୁଁ ଏଇଭଳି ଭାବରେ କାକରା ପିଠା ତିଆରି କରିଛି। ଆପଣମାନେ ଚାହିଁଲେ ଜନ୍ତୁଣୀ କରୁଥିବା ସମୟରେ କିଛି ନଡ଼ିଆ କୋରାକୁ ମଧ୍ୟ ସେଥିରେ ଦେଇକି କରିପାରିବେ, ନହେଲେ ନଡ଼ିଆ ଚିନି ପୁର ତିଆରି କରିକି ଜନ୍ତୁଣୀ ମଝିରେ ଦେଇକି ମଧ୍ୟ କାକରା ଛାଣିପାରିବେ। ଏଇ ଦେଖନ୍ତୁ ଏଇଭଳି ଭାବରେ ଗଢ଼ିକି ରଖିଥିବା ସବୁତକ କାକରା ଗୁଡ଼ିକୁ ଗୋଟେ ପରେ ଗୋଟେ କରିକି ଛାଣି ନିଆହେଲା। ଚାଉଳ ଚୁନାରେ ଯେମିତି ତାଳ କାକରା ତିଆରି ହେଉଛି ଠିକ୍ ସେହିଭଳି ସୁଜିରେ ମଧ୍ୟ ଏହି ତାଳ କାକରାକୁ ତିଆରି କରାଯାଇଥାଏ। ସେଥିପାଇଁ ଦେଖନ୍ତୁ ମୁଁ ଏଠି ଗୋଟେ କପ୍ ବହଳିଆ ତାଳ ମଣ୍ଡକୁ ନେଇଛି, ସେଥିରେ ଅଧା କପ୍ ଚିନି ଏବଂ ଅଳ୍ପ ଲୁଣକୁ ଦେଉଛି। ତାପରେ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଦେଇକି ଏହାକୁ କିଛି ସମୟ ଫୁଟିବାକୁ ରଖିଦେବା। ଫୁଟି ଆସିଲେ ଏଥିରେ 2 କପ୍ ସୁଜି ଦେବା। ଗୋଟେ କପ୍ ତାଳ ରସରେ ପାଖାପାଖି 2 କପ୍ ସୁଜି ହିଁ ଲାଗିଥାଏ। ତାପରେ ଆମେ ଯେମିତି ଜନ୍ତୁଣୀ କରିଥାଉ ଠିକ୍ ସେଭଳି ଜନ୍ତୁଣୀ କରିନେବା। ହେଇଗଲା ପରେ ତାକୁ କିଛି ସମୟ ଥଣ୍ଡା ହେବାକୁ ରଖିଦେବା। ତାପରେ ତାକୁ ଅଟା ଚକଟିଲା ଭଳିଆ ଚକଟିକି ଏଭଳି ଭାବରେ ଗୋଲ ଗୋଲ ଆକାରରେ ବେଲି ନେବା। ଛାଣିବା ପାଇଁ କିଛି ତେଲ ଗରମ କରିକି ଗଢ଼ିକି ରଖିଥିବା କାକରା ଗୁଡ଼ିକୁ ଗୋଟେ ପରେ ଗୋଟେ କରିକି ଛାଣି ନେବା। ସୁଜିରେ ତିଆରି ଜନ୍ତୁଣୀରେ ମଧ୍ୟ ଆପଣମାନେ ଭିତରେ ନଡ଼ିଆ ଏବଂ ଚିନିର ପୁର ଦେଇକି କାକରା କରିକି ମଧ୍ୟ ଛାଣିପାରିବେ। ଅନ୍ୟାନ୍ୟ କାକରା ପିଠା ଯେମିତି କରାଯାଇଥାଏ ତାଳ କାକରା ମଧ୍ୟ ଠିକ୍ ସେହିଭଳି ହୁଏ। ଏ ଦେଖନ୍ତୁ ଗୋଟେ ପାଖ ହେଲା ପରେ ଆର ପାଖକୁ ମଧ୍ୟ ଏଇଭଳି ଭାବରେ ସୁନେଲି ରଙ୍ଗ କରି ଛାଣିନେବେ। ବର୍ତ୍ତମାନ ଦେଖନ୍ତୁ ତାଳରେ ତିଆରି 2 ପ୍ରକାରର କାକରା ପିଠା ତିଆରି ହୋଇଗଲା।